ମୋର୍ ନାଁ ହଉଛେ ଲାଲମୋହନ, ଆପଣମାନଙ୍କୁ ସ୍ୱାଗତ କରୁଛେ ଝଲସା ଟିଭି। ସ୍ତ୍ରୀର ନିଆଁରେ ଜୀବନ ହାରିଥିଲେ ସ୍ୱାମୀ। ଏହିଭଳି ଘଟଣା ଘଟିଛି ଗୋଲାମୁଣ୍ଡା ବ୍ଲକ ସିଆଁଲଯୁଡ଼ଗି ଗ୍ରାମରେ। ଆଜି ସନ୍ଧ୍ୟାରେ ଏହିଭଳି ଘଟଣା ଘଟିଥିଲା। ନୀଳମଣି ନୀଳମଣି ଶବରଙ୍କର ସ୍ତ୍ରୀ ରମାଦେବୀଙ୍କର ମୃତ୍ୟୁ ହୋଇଥିଲା। ଗାଁ ମଶାଣି ଠାରୁ ଫେରୁଥିଲେ ଲୋକେ। ଫେରିବାର ସମୟରେ ନୀଳମଣି ଧାଇଁ ଧାଇଁ ଯାଇ ରମାଦେବୀଙ୍କର ଜୁଇ ନିଆଁରେ ଡେଇଁ ପଡ଼ିଲେ। ନିଆଁ ଅଧିକ ଥିବାରୁ ବଞ୍ଚାଇ ନ ପାରିଲେ ଲୋକେ। ନ୍ୟୁଜ୍ ଏହି ନ୍ୟୁଜ୍ଟି ସାରା କଳାହାଣ୍ଡି ଲୋକେ ବହୁତ ଭାଇରାଲ ହେବାକୁ ଚାଲିଛି। ଏଇଟା ବହୁତ ରହସ୍ୟ ଘଟଣା ଘଟିଛି। ଏଇଭଳି ଘଟଣା ଏଇ ଆଖରେ ପାଖରେ ଘଟିନଥିଲା। ସେଥିପାଇଁ ଏଇଟା ହେଉଛି ଆମର ଏବେ ବୋଲେ କାଣା ହେବା?